ମଟର ସୁପ୍ ଖାଇ ସ୍ୱାମୀ କ'ଣ କଲେ? ନମସ୍କାର ଓଡ଼ିଶା। ଆଜି ବର୍ଷା ପାଗକୁ ଆମ ପୁରୀର ଫେମସ୍ ମଟର ସୁପ୍ ଖାଇବା ପାଇଁ ସ୍ୱାମୀ କହିଲେ ବନେଇବାକୁ। ତେଣୁ ମୁଁ ବି ଲାଗିଗଲି ମଟର ସୁପ୍ ବନେଇବାରୁ। ପ୍ରଥମେ ପ୍ରେସର କୁକରରେ ଭିଜାଇ ରଖିଥିବା ମଟର ଆଳୁକୁ ଭଲ ଭାବରେ ସିଝାଇ ଦେଲି। ପିଆଜ, ଟମାଟୋ, ଲଙ୍କା, ଆଳୁ, ଧନିଆ ପତ୍ରକୁ କୁଞ୍ଚ କୁଞ୍ଚ କାଟି ରଖିଦେଲି। ତେନ୍ତୁଳି ନେଇ ତାକୁ ଭଲସେ ଚକଟି ଚକଟି ତାର ମଣ୍ଡ ବାହାର କରିନେଲି। ତାପରେ ଗୋଟେ ଗିନାରେ ଲୁଣ ଆଉ ଲଙ୍କା ଦେଇ ସେଇ ତେନ୍ତୁଳି ମଣ୍ଡକୁ ଭଲସେ ମିଶାଇ ଦେଲି। ଲୁଣ ଲଙ୍କା ମିଶିଲା ପରେ ଯୋଉ ଟେଷ୍ଟ ଆସିବ ନା, ଖାଲି ଭାବିଲେ ପାଟିରୁ ଲାଳ ଗଡ଼ିବ। ସିଝିଥିବା ମଟର ଆଳୁକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଗୋଟେ ଗିନାରେ ନେଇ ସେଥିରେ ଟିକେ ଟିକେ ଲଙ୍କା ଆଉ ଲୁଣ ଦେଇ ମଟର ଆଳୁକୁ ସୁପ୍ ଢାଳିଦେଲି। ଏବେ ସେଥିରେ କଟା ପିଆଜ, ଟମାଟୋ, କାକୁଡ଼ି, ଧନିଆ ପତ୍ର ଆଉ ଲଙ୍କା ଦେଇ ଜିରା ଗୁଣ୍ଡି ଆଉ ତେନ୍ତୁଳି ମଣ୍ଡର ରସ ଦେଲି। ମଟର ସୁପ୍ ପ୍ରସ୍ତୁତ ହେଇଗଲା। ଏବେ ସ୍ୱାମୀକୁ ଦେଇଦେଲି, ତାଙ୍କ ରିଆକ୍ସନ୍ ଦେଖିବା। ସତରେ ବଢ଼ିଆ ହେଇଛି, ମସ୍ତ। ସ୍ୱାମୀ ଖାଇକି ତ କହିଲେ ବହୁତ ବଢ଼ିଆ ହେଇଛି। ଏବେ ଆପଣମାନେ ବି ବର୍ଷା ପାଗରେ ଘରେ ଥରେ ଏମିତି ମଟର ସୁପ୍ ବନେଇକି ନିଶ୍ଚୟ ଖାଆନ୍ତୁ।